ବହୁତ ଲୋକ ୟୁଜୁଆଲି ବାର୍ଥଡେ ଦିନ ବାର୍ଥଡେ ପାଳନ କଲାବେଳେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, କେକ୍ କାଟିଥାନ୍ତି, ବାର୍ଥଡେ ପାର୍ଟି ରଖିଥାନ୍ତି ଏବଂ ପୁରା ଦିନଟାକୁ ମସ୍ତିରେ ଏନ୍ଜୟ କରିଥାନ୍ତି। କିନ୍ତୁ ଆସନ୍ତୁ ଜାଣିବା ଏଇ ବାର୍ଥଡେ ପାର୍ଟିକୁ ଆମେ କିପରି ନିଆରା ଏବଂ ନୂଆ ପ୍ରକାରରେ ପାଳନ କରିବା ସେ ବିଷୟରେ ଜାଣିବା। ଯାହାର ବାର୍ଥଡେ ଥାଏ ତା ପାଇଁ ତାର ବାପା ମାଙ୍କଠୁ ଆରମ୍ଭ କରି ଫ୍ରେଣ୍ଡସ୍ ପର୍ଯ୍ୟନ୍ତ ସମସ୍ତେ ତାକୁ ୱିଶ୍ କରନ୍ତି, କ'ଣ ପାଇଁ? ତାର ଦୀର୍ଘାୟୁ ପାଇଁ ଏବଂ ଗୁଡ୍ ଲକ୍ ପାଇଁ। କିନ୍ତୁ ଆମେ ମଣିଷ ସମାଜ ଏ କେମିତି ଭୁଲି ଯାଇଛୁ ଯେ ଯାହା ପାଇଁ ବାର୍ଥଡେ କରୁଛୁ ତାକୁ ଜନ୍ମ ଦେଇଛି କିଏ? ବାର୍ଥଡେ ପାଳନ କରୁଥିବା ଲୋକଟି ତାର ବାପା ମାଙ୍କ ପାଇଁ ତାର ବାର୍ଥଡେ ଦିନ କିଛି ସ୍ପେଶାଲ କାମ କରିବା ଉଚିତ, ଯେପରିକି ବାର୍ଥଡେ ଥିବା ଲୋକଟି ତାର ବାପା ମାଙ୍କୁ ସେଦିନ ନୂଆ ପୋଷାକ ପିନ୍ଧାଇ ଭଲ ଭଲ ଖାଦ୍ୟ ଖାଇବାକୁ ଦେବା ଉଚିତ ଏବଂ କିଛି ଗିଫ୍ଟ ମଧ୍ୟ ଦେବା ଉଚିତ। ତା ସହିତ ବାପା ମାଙ୍କର ମନ ଭଲ ରଖିବା ପାଇଁ ତାଙ୍କୁ ବାହାରକୁ ମଧ୍ୟ ବୁଲାଇ ନେବା ଉଚିତ, କାରଣ ବାପା ମା ଜଣେ ମଣିଷକୁ ଜନ୍ମ ଦେବା ଠାରୁ ଆରମ୍ଭ କରି ପାଳନ କରି ପୋଷି ଛୋଟରୁ ବଡ଼ ପର୍ଯ୍ୟନ୍ତ କରିଥାନ୍ତି। ତେଣୁ ପ୍ରତ୍ୟେକଟି ବାର୍ଥଡେରେ ବାପା ମାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ତାହାକୁ ମନେ ପକାଇ ଜଣେ ଲୋକ ମନ୍ଦିରରେ ହେଉ ବା ଘରେ ହେଉ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ, ଯେପରିକି ତାର ବାପା ମା ସାରା ଜୀବନ ଭଲରେ ନିରୋଗ ଅବସ୍ଥାରେ ଏବଂ ସୁସ୍ଥ ହୋଇ ଖୁସିରେ ଦିନ କାଟିପାରିବେ। ଏବଂ ଜଣେ ବାର୍ଥଡେ ପାଳନ କରୁଥିବା ଲୋକ ତାର ବାପା ମାଙ୍କ ପାଇଁ ସେଦିନ ପୁରାପୁରି ଭାବରେ କିଛି ଭଲ କାମ ସବୁ କରିବା ଉଚିତ, ଯେପରିକି ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ଠାରୁ ଆରମ୍ଭ କରି ମନ୍ଦିରକୁ ଯାଇ ଭଗବାନଙ୍କୁ ଡାକିବା, ଗରିବ ଲୋକଙ୍କୁ ଖାଇବାକୁ ଦେବା, ଏପରି ଅନେକ ଗୁଡ଼ିଏ କାମ ସେଦିନ କରି ପୁରା ଦିନଟାକୁ ବାପା ମାଙ୍କ ପାଇଁ ଉତ୍ସର୍ଗ କରିଦେବା ଉଚିତ, କାରଣ ବାପା ମାଙ୍କ ବିନା ତାର ଅସ୍ତିତ୍ୱ ଏ ସଂସାରରେ ସମ୍ଭବ ନୁହେଁ। ଏବଂ ଲୋକଟି ତାର ଏଇ ବାପା ମାଙ୍କ ପାଇଁ କିଛି ଭଲ କାମ କରିବା ଦ୍ୱାରା ବାପା ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାର ଜନ୍ମଦିନରେ ପ୍ରାପ୍ତ ହୋଇପାରିବ ଏବଂ ଭଗବାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇପାରିବ। ତେଣୁ ପ୍ରତ୍ୟେକ ଲୋକ ନିଜର ବାର୍ଥଡେ ଦିନ ନିଜ ବାପା ମା ମନେ ପକାଇ ସେଦିନ ବାପା ମାଙ୍କ ପାଇଁ ବହୁତ କିଛି ଭଲ କାମ କରିବା ଉଚିତ, ଯାହାଫଳରେ ଠିକ ଭାବରେ ଉତ୍ତମ ଭାବରେ ସେଲିବ୍ରେଟ କରିପାରିବ। ये तो सच है कि भगवान है मगर फिर भी अनजान है। ये तो सच है कि भगवान है मगर फिर भी अनजान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है।